ମାଗିକି ଶାଗ କାହା ପାଖରୁ ଖାଇଲେ ଭିଡ଼ିଓଟି ଲାଷ୍ଟ ସାଙ୍ଗେ ଦେଖନ୍ତୁ, ଆପଣମାନେ ନିହାତି ଜାଣିପାରିବେ। ରାଧେ ରାଧେ, ୱେଲକମ୍ କରୁଛି ମୋର ଗୋଟେ ମିନି ବ୍ଲଗ୍କୁ। ତ ଆଜି ହେଉଛି ପବିତ୍ର ବୁଧବାର। ମୁଁ ଏଠି ଗାଧୋଇ ପାଧୋଇ ଆସି ଠାକୁର ପୂଜା କରିଦେଇଥିଲି। ଯେହେତୁ ଆଜି ବିନ୍ଦିଟା ତଳେ ଲଗେଇଥିଲି, ସେଥିପାଇଁ ଟିକେ ଆପଣମାନଙ୍କୁ ଦେଖାଉଥିଲି ମୁଁ ଯେ ମୁଁ ବିନ୍ଦିଟା ତଳେ ଲଗେଇଲେ ଭଲ ଲାଗେ ନା ଉପରେ ଲଗେଇଲେ ଭଲ ଲାଗେ। ତାପରେ ଏଠି ମୁଣ୍ଡଟା ଯେହେତୁ କୁଣ୍ଡେଇ ନଥିଲି, ଏଠି ମୁଣ୍ଡ କୁଣ୍ଡେଇ ଦୁଇଟା ମିନି ମିନି କ୍ଲଚର୍ ଆଣିଥିଲି, ତାକୁ ଲଗେଇ ଦେଉଥିଲି। ଗୋଟେ ପାଖ ଲଗେଇଲେ ତ ଭଲ ଲାଗିଲା, ତାପରେ ଆଉ ଗୋଟେ ପାଖ ଲଗେଇଦେଲି। ଏବେ ଫାଇନାଲି ମୁଁ ଲଗେଇଦେଲି। ମୁଁ ନିଜେ ପୁରା ସରପ୍ରାଇଜ୍ ହେଇଗଲି କି ମୁଁ କେମିତି ଲାଗୁଛି ବୋଲି। ତାପରେ ଏମିତି ଟିକେ ଚୁଟି ଗୁଡ଼ା ଝାଡ଼ି ଦେଇ ଟିକେ ଷ୍ଟାଇଲ୍ ମାରି ଦେଉଥିଲି। କ୍ଲଚର୍ ତ କ୍ୟୁଟ୍ ଲାଗୁଛି, ମୁଁ ତ କ୍ୟୁଟ୍ ବି ଲାଗୁଛି କି ନାହିଁ ଆପଣମାନେ କମେଣ୍ଟରେ କହିବେ। ତାପରେ ରୋଷେଇ ଘରକୁ ଆସିକି ଏଠି ବୋଉ ତାର ଖାଇ ବସିଥିଲା, ମୁଁ ଏଠି ଟିକେ ମୋତେ କହିଲା କି ତରକାରୀ କରିଦେ। ତ ଯେହେତୁ ଆଜି ବୁଧବାର ଥିଲା, ବିନା ଆଇଁଷରେ ତ ବୁଧବାରଟା କେବେ ବି ଯିବନି। ଅଳ୍ପ ହେଉ କି ବହୁତ ହେଉ, ଯାହା ହେଲେ ବି ଆଇଁଷ ହେବାଟା ଦରକାର। ତାପରେ ଏଠି ମୁଁ ଇଲିଶ ମାଛର ଟିକେ ତରକାରୀ କରିଦେଉଥିଲି ଗ୍ୟାସ୍ରେ। ତାପରେ ଏଠୁ ଆମ୍ବୁଲ ଦୁଇଟା ନେଇକି ଚାଲିଲି ଚୁଲିରେ ତରକାରୀ ବସାଇ ଦେଇଥିଲି। ଆପଣମାନେ ଦେଖିକି ସରପ୍ରାଇଜ୍ ହେଉଥିବେ କି ଇଏ ତ ଗ୍ୟାସ୍ରେ ତରକାରୀ ବସାଇଥିଲା, ଚୁଲି କେମିତି ଆସିଲା। ମୋ ବୋଉ ଥାଇ କହୁଛି ଗ୍ୟାସ୍ ସରିଯିବ, ଚୁଲିଟା ଫାଙ୍କା ପଡ଼ିଛି, ଭାତ ନେଇଗଲୁଣି, ଚୁଲିକୁ ତରକାରୀ କେତେବେଳେ ଆଣିକି ଲୁଚେଇକି ସେ ଚୁଲିରେ ତରକାରୀ ବସାଇ ଦେଇଛି। ତାପରେ ଏଠି ମା ବାବାଙ୍କୁ ମୁଁ ଖାଇବାକୁ ଦେଇକି ମୁଁ ଏଠି ପଳେଇ ଆସିଥିଲି ମୁଁ ଖାଇବା ପାଇଁ। ଯେହେତୁ କାଲି ଉପାସ ଥିଲା, ସଂକ୍ରାନ୍ତି ଥିଲା, ତ ମୁଁ ସେଥିପାଇଁ ଏଠି ଟିକେ ଆଳୁ ଆଉ ବାଦାମ ମଞ୍ଜି ଚକଟି ଦେଇଥିଲି। ଶାଗ ସାନ ବୋଉଙ୍କଠୁ ମାଗିକି ଆଣିଥିଲି। ତାପରେ ଏଠି ଆପଣମାନଙ୍କୁ ଫାଷ୍ଟ ଖୁଆଇଦେଲି ଶାଗ ଆଉ ସବୁ ଏମିତି ଖୁଆଇଦେଲି। ଯେହେତୁ ଉପାସ ଥିଲା ତ ଦିନକ ହେଲାଣି ବି ପଖାଳ ଖାଇନଥିଲା। ତାପରେ ପଖାଳ ପେଟରେ ପଡ଼ିଗଲା ବେଳକୁ କି ଶାନ୍ତି, ଆଉ କ'ଣ କହିବି ଭଗବାନ। ଦେହରେ ଜୀବନ ପଶିଲା ଭଳିଆ ଲାଗୁଥିଲା। ଖାଇ ପିଇକି ଶୋଇପଡ଼ିଥିଲି। ଇଭିନିଂ ଟାଇମ୍ ହେଇଯାଇଥିଲା। ଛୁଆମାନଙ୍କର ଯେହେତୁ ଫଙ୍କସନ୍ ଆସୁଛି, ତ ଏଠୁ ତାଙ୍କୁ ଟିକେ ଡ୍ୟାନ୍ସ ପ୍ରାକ୍ଟିସ୍ କରିଦେଉଥିଲି। ଏଠି ଡ୍ୟାନ୍ସ ପ୍ରାକ୍ଟିସ୍ କଲା ବେଳକୁ ଆମ ପୁଅ ମଝିରେ ଏଣ୍ଟ୍ରି ମାରିଲା, ବଡ଼ ପୁଅ। ତ ଟିକେ ଦେଖିକି ମୋତେ ଟିକେ ଅକ୍ୱାର୍ଡ଼ ଲାଗିଲା, ମୁଁ ଆଉ ନାଚି ପାଇଲିନି। ଛୁଆମାନଙ୍କୁ ଯାହା ଯେମିତି ମୋତେ ଆସିଥିଲା, ତ ସେଇଠୁ ମୁଁ ଟିକେ ନାଚ ଶିଖେଇ ଦେଉଥିଲି। ଯେହେତୁ ବୋଉ ଗୋଲମରିଚ ଗୁଣ୍ଡ ଅଧିକ ଚାରେ ପକାଇ ଦେଇଥିଲା, ମୁଁ ଏଠି ଚାହାଟା ପିଇବୁ ଟିକେ ଖାସ ହେଉଥିଲା। ତାପରେ ଯେମିତି କହିଲି ଚାହାଟା ଟେଷ୍ଟି ହେଇଛି, ତାପରେ ଏଠୁ ଆମ ପୁଅ ଛଡ଼େଇକି ନେଇକି ପିଇ ଦେଉଥିଲା। ଫାଇନାଲି ଏତିକି ମୋ ପାଇଁ ସାଙ୍ଗମାନେ ଚାହା ରଖି ସବୁ ପିଇଦେଲା। ତାପରେ ଏଠି ଡିନର ଆଜି ଆମର ହେଇଥିଲା ଚିକେନ୍ ତରକାରୀ। ଯେହେତୁ ମୁଁ ମୋର ଆମିଷ ଖାଇବିନି, ସେମାନେ ତାଙ୍କର ଚିକେନ୍ ତରକାରୀ ଖାଇବେ। ମୁଁ ମୋ ପାଇଁ କରିଥିଲି ଡାଲମାକୁ ଆଉ ଏଇଟା ସୋୟାବିନରେ କ'ଣ କରିଥିଲି ମୋତେ ଜଣା ନାହିଁ। ଆପଣମାନେ ଟେଷ୍ଟ କରି କହିବେ କେମିତି ହେଇଛି। ମୁଁ ଆପଣମାନଙ୍କୁ ଫାଷ୍ଟ ପ୍ରଥମେ ଖାଇବାକୁ ଦେଲି। ଯେହେତୁ ଫୁଟଣ ବାହାରିଲା, ଫୁଟଣକୁ ସାଇଡ଼୍ କରିକି ଦେଲି। ଫୁଟଣ ମୁଁ ଖାଉନି, ଆପଣମାନଙ୍କୁ କ'ଣ ଦେବି? ଏଇଟା ଗୋଟେ କଥା ନା। ତାପରେ ଏଠି ଯେହେତୁ ପିଆଜ ନଥିଲା, ପିଆଜ ସରିଯାଇଥିଲା, ରସୁଣ ପକାଇକି ସୋୟାବିନକୁ ଭାଜି ଦେଇଥିଲି। ତାପରେ ମୁଁ ନିଜେ ଖାଇଲି। ନିଜେ ଖାଇସାରିଲା ପରେ ରିଅଲାଇଜ୍ କଲି କି ସତରେ ବହୁତ ଟେଷ୍ଟ ହେଇଥିଲା। ତାପରେ ସାଙ୍ଗମାନେ